ଫ୍ରେଣ୍ଡସ୍ ଇଟା ମୁଇଁ ବାହାରିଲି ହେଲମେଟ୍ ଆଉ ଗାଡ଼ି ଅଛେ ଆଗାଡ଼େ ଓ ଏଛେନ୍ ଆମେ ଯିମା ତ ଇହାଦେ ଟାଇମ୍ ହେଉଛେ 9:30 ତ ଗାଡ଼ି ରେଡ଼ି ମୁଇଁ ରେଡ଼ି ଆଉ ସିଧା ଦେଖା ହେବା ଭେଡ଼ା ବାହାରିଲେ ତ ଫାଇନାଲି ଇଟା ମୁଇଁ ପହଞ୍ଚିଗଲି ଭେଡ଼ା ବାହାର ସ୍କୁଲ ତ ସ୍କୁଲ ଭିତରେ ଇଟା ମୁଇଁ ଗ୍ରାଉଣ୍ଡ ନେ ଯାଉଛେ ପୂଜା ନିହାସରେ ଲେଖେ ଲାଗୁଛେ ତ ଆମେ ରେଡ଼ି ହେଇଗଲୁ ମୌସୁମୀ ପଚାଡ଼େ ଆଉ ଝୁଲା ଦୁଇ ତିନିଟା ଅଛେ ଆଉ ହେଲମେଟ୍ ଲଗାମା ଆଉ ଆମେ ଏଖାନେ ଯିମା ଘରକେ ଟିକେ ଟିକେ ଧୋଇସନ୍ ତ ଗାଡ଼ିଟି ହାଲତ ଖରାପ ହେଇଗଲାନ ଆଉ ଆଜି ଟିକେ ଜୋର ଜୋର ଲାଗୁଥିଲା ତ ଭଣି ଲାଗିଲା ଏନ୍ତା ହିଁ ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ